ସବୁ ରିଲେସନशिପ୍ରେ ଗୋଟେ ଗୋଟେ କନଫ୍ୟୁଜିଂ ମୋମେଣ୍ଟ ଆସେ। ସେତେବେଳେ ଆପଣ ଡିସାଇଡ୍ କରିପାରନ୍ତି ନାହିଁ ଯେ ଆପଣ ଆଗକୁ ବଢ଼ିବେ ନା ସେଇଠି ଷ୍ଟକ୍ ହେଇକି ରହିଯିବେ। କ'ଣ ହୁଏ ନା, ଅତୀତର ସ୍ମୃତି ଗୁଡ଼ାକ ଏତେ ସୁନ୍ଦର ଥାଏ ଯେ ଯେତେବେଳେ ବି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବେ ସେତେବେଳେ ସେ ଆପଣଙ୍କୁ ଏତେ ଟାଇଟଲି ଧରୁଥିବ, ଆପଣ ବିଲକୁଲ ଆଗକୁ ଯାଇପାରୁନଥିବେ। ଅର୍ଥାତ୍ ଆପଣଙ୍କୁ ମନେ ପଡ଼ୁଥିବ ସେ ସମୟ କେମିତି ଥିଲା, ସେ ସମୟରେ ସେ ପିଲାଟି କେମିତି ଥିଲା, ସେ ବ୍ୟକ୍ତି ବିଶେଷ କୋଉଭଳି ଭାବରେ ଆପଣଙ୍କ ସହିତ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହୁଏ ନା, ମସ୍ତିଷ୍କ ଆପଣଙ୍କୁ ଅଲଗା କିଛି କହିବାକୁ ଲାଗେ। ମସ୍ତିଷ୍କ ସୂଚେଇ ଦେଉଥାଏ ଯେ ସେ ବ୍ୟବହାର ଆଉ ସେମିତି ହେଇକି ନାହିଁ, ତାହା ବହୁତ ପରିବର୍ତ୍ତନ ହେଇଯାଇଛି। ତେବେ ସେଇ ମୋମେଣ୍ଟରେ ସତ୍ୟତା ଯାହା, ମୋ ମତରେ ତାହାକୁ ଆକ୍ସେପ୍ଟ କରିବା ଉଚିତ। ସତ୍ୟତାଟା ଯାହା ଅଛି, ବର୍ତ୍ତମାନରେ ଯାହା ଚାଲିଛି। ସ୍ମୃତି ସବୁବେଳେ ଅନୁଭବ ଦିଏ ଯେ ପସିବିଲିଟିଜ୍ ବହୁତ ହୁଏ କିଛି ଅଛି, କିନ୍ତୁ ସତ୍ୟତା ଆମକୁ ଦର୍ଶାଇ ଦିଏ ଯେ ରିଆଲିଟିଟା